ଅଭିନୟ ବାବୁ କାହିଁ ମାଗିଲେନି ମୁଁ ଜାଣିପାରୁନି, କିନ୍ତୁ ମାଗିବାର ଥିଲା। ପ୍ରଥମେ ଆଗ ନରେନ୍ଦ୍ର ମୋଦିକି ଧନ୍ୟବାଦ ଦେବି, ଯେତେବେଳେ ଆମେ ଦୁଃଖରେ ପଡ଼ିଛୁ, ମହାବାତ୍ୟାରେ ପଡ଼ିଛୁ, ଘରଦ୍ୱାର ଭାଙ୍ଗି ଯାଇଛି, ଲୁଣି ପାଣି ମାରି ଯାଇଛି, କେନାଲ ଭାଙ୍ଗି ଯାଇଛି, ବନ୍ଧ ଭାଙ୍ଗି ଯାଇଛି, ଗାଁ ଗଣ୍ଡା ସାରଖାର ହୋଇଯାଇଛି। ସେ ସମୟରେ ଆସିଛନ୍ତି, ସେ ଆମର ସାଥୀ ହିସାବରେ ନିଜେ ଷ୍ଟଡି କରିଛନ୍ତି, ଓଡ଼ିଶା ସରକାରଙ୍କ ରିପୋର୍ଟ ନେଇଛନ୍ତି, ନିଜେ ବୁଲିକି ଦେଖିଲେ ଏବଂ ୱେଷ୍ଟବେଙ୍ଗଲ ଗଲେ, ତାଙ୍କୁ ଧନ୍ୟବାଦ। କିନ୍ତୁ ନବୀନ ବାବୁ, ଆପଣଙ୍କର ଦାବି କରିବାର ଥିଲା, ଏତେ ଉପରମୁହାଁ ହେବା ଉଚିତ ନୁହଁ। ସାତ ଦିନ ତାପରେ ଆପଣ ରିପୋର୍ଟ ଦେବେ? କାଲି ମମତା ମୋର କହିଛି, କୋଟିଏ ଲୋକ ଆମେ ଆଫେକ୍ଟେଡ଼, 3 ଲକ୍ଷ ଘର ଭାଙ୍ଗିଛି, ଦୁନିଆ କାରଖାନା ସ୍କୁଲ କଲେଜ ଭାଙ୍ଗିଛି, ସେ କାଲିଠୁ କହିସାରିଲାଣି। ତମେ 7 ଦିନ ପରେ ଦେବ? ଓ ସଚଟ ପୁରୁଷ ତମେ, ଦୁଃଖର ସାଥୀ, ଘରେ ବୁଲି ଆଇଲ ହେଲିକପ୍ଟରରେ, ଏ କର୍ମଚାରୀ କ'ଣ କାମ କରେ? ଚିଫ୍ ସେକ୍ରେଟେରୀ କାହିଁକି ଅଛନ୍ତି? SRC କାହିଁ ଅଛି? ଏ ସେକ୍ରେଟେରୀ ମାନେ କାହିଁ ଅଛନ୍ତି? କଲେକ୍ଟର, ADM, BDO, ତହସିଲଦାର କ'ଣ ପାଇଁ ଅଛନ୍ତି ଏ ବିପଦ ବେଳେ? କାରଣ ଆମ ରାଜ୍ୟ ସଦାବେଳେ ବାତ୍ୟା ବନ୍ୟା ମରୁଡ଼ି ଭୋଗି ଆସୁଛି। ହିସାବ ଦେଖିଲେ 20 ବର୍ଷ ଭିତରେ 7ଟା ବାତ୍ୟା ଯାଇଛି, ଏପର୍ଯ୍ୟନ୍ତ ବାତ୍ୟାର ଆମେ ସାହାଯ୍ୟ ପାଇପାରୁନି। ଫନିର ଘର ଭାଙ୍ଗିଛି, ଏପର୍ଯ୍ୟନ୍ତ ପାଇନୁ ଆମେ। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ତମେ ଲଙ୍ଗ୍ ଟର୍ମ ବାଗିଛ, ଆଇ କି ଲଙ୍ଗ୍ ଟର୍ମ କହିଲ କ'ଣ? ନା ଜାପାନରେ ଇଲେକ୍ଟ୍ରି ଯାଇଛି ତଳେ, ମାଟି ତଳେ, ତମେ କ'ଣ ତଳେ ନେବ ଜାପାନ? ତମେ 7ଟା ବାତ୍ୟା ପରେ ଆଜି ଏ ଯୋଜନା କାହିଁକି? ଆଉ ଯୋଜନା କୋଉଠି? ମୁଁ ଇଏ ରହିବା ଆଉ 2 ବର୍ଷ 2.5 ବର୍ଷ ମୋଦି ରହିବ, 2 ବର୍ଷ ଥିବେ, କୋଉ କୋଉ ପ୍ରୋଜେକ୍ଟ କରିବେ, କୋଉ ମାଟି ତଳେ ଇଲେକ୍ଟ୍ରି ନେବେ, କୋଉ ମାଟି ତଳେ କେନାଲ ନେବେ, କୋଉଠି ବଡ଼ ବନ୍ଧ ପକାଇ ଅଟକାଇବେ, ଏ ଆକଳନ କରୁ କୁଆଙ୍କ ଦିନ ଯାଇଥିବେ ଇଏ ଥିବେ? ଏଇ ନା ଯୋଉ ଘର ଭାଙ୍ଗିଛି ଆମର, ଲୁଣି ପାଣି ମାରିଛି, ବିଲ ନଷ୍ଟ ହେଇଯାଇଛି, ଘରଦ୍ୱାର ଭାଙ୍ଗି ଯାଇଛି, ଏଇ ନା ଇମିଡିଏଟ୍ କେମିତି କରିବୁ ଆମେ? ଇଲେକ୍ଟ୍ରି ଖୁଣ୍ଟି ଭାଙ୍ଗିଛି, କହୁଛି ଆମେ ତିଆରି କରିବା, କାହା କର ଦରମାରେ? SRCS, ତମେ ଭଲ ଲୋକ, ଭଲ କଥାଟେ କହିଛ। ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିବ, ସେ ବନ୍ୟା କାହା ପାଇଁ ଆଣିବ? ଝାଡ଼ଖଣ୍ଡ ପାଇଁ। ଝାଡ଼ଖଣ୍ଡରେ ଗୋଟେ ଅଛି, ଆମେ ଜାମଶଳା ଗେଟ୍ରେ ଆମର ରହିବା କଥା, ଯେତିକି ପାଣି ତାଠୁ ଅଧିକା ରହିଲାଣି। କିନ୍ତୁ ଗୋଟେ ଗାଲୁଡିହ, ଝାଡ଼ଖଣ୍ଡର ଗାଲୁଡିହ MIP, ସେଇ ପାଣି ସୁବର୍ଣ୍ଣରେଖାରେ ଭର୍ତ୍ତି କରୁଛି, ତାରି ପାଇଁ ସୁବର୍ଣ୍ଣରେଖା ଫୁଲୁଛି, ତା ପାଇଁ କେମିତି ପ୍ରତିରୋଧ କରାଯିବ, ତାକୁ ରଖାଯିବ? ଛତିଶଗଡ଼ ପାଣି ମହାଦେବ ରଖିଦେଲା, କିଛି ଗଲନି, ଆମେ ଛଟପଟ। ନହେଲେ ବନ୍ୟାର ସେମିତି କିଛି SRC ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି। କୋଷ୍ଟାଲ ଷ୍ଟ୍ରଙ୍ଗ୍ ସର୍ଜ ପ୍ରୋଟେକ୍ସନ୍ ଗୋଟେ କରାଯିବ, କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ଉଚ୍ଚ ଅକାନ୍ତ ଭଳିଆ କରାଯିବ, ଯେମିତି ମୁଁ ସେଇ କଥା ପରା କହୁଛି, ସେଇଟା ଜାପାନରେ ହେଇଛି, ବଡ଼ ବଡ଼ କାନ୍ତ କରିକି ସମୁଦ୍ର ଭିତରେ ସହର କରିଛନ୍ତି, ଇଏ ସେଇଆ କରିବେ। ଇଏ ଜାପାନ ଟାଇପ୍ର ବଡ଼ ବଡ଼ କାନ୍ତ କରି ଯେମିତି ସମୁଦ୍ର ପାଣି ଆଉ ଆସିବନି, ବାତ୍ୟାକୁ ରୋକି ହେବ, ତା ବ୍ୟବସ୍ଥା କରିବେ। ଏ କେତେ ବର୍ଷ ପରେ କରିହେବ? ଏ ଭୁବନେଶ୍ୱର ପରା କହିଲେ, ମାଟି ତଳେ ତାର ନେଇକି ଇଲେକ୍ଟ୍ରି ଦେବୁ, କେତେଟା ସାଇ କରିଛନ୍ତି, କେତେଟା ୟୁନିଟ୍ କରିଛନ୍ତି? ଏଗୁଡ଼ା ବେକାରିଆ ଫେଲ୍ ଯୋଜନା କରୁଛ, ଆମେ କେମିତି ଏଇ ନା ବଞ୍ଚିବୁ? ତାର ବ୍ୟବସ୍ଥା କର, ଏଷ୍ଟିମେଟ୍ କରି 2000 କୋଟି ଟଙ୍କା ମିନିମମ୍ ଭାଗ ଆମ ରାସ୍ତାଘାଟ କରିବୁ, ବାଲି କାଢ଼ିବୁ, ବିଲ ତିଆରି କରିବୁ, ବନ୍ଧ ପକାଇବୁ, ଇଲେକ୍ଟ୍ରି ଯେଉଁଠି ଛିଣ୍ଡିଛି ଲଗାଇବୁ, ରାସ୍ତା କାମ କରିବୁ, ବେନାଲ କାମ କରିବୁ, MIP କାମ କରିବୁ, ଲିଫ୍ଟ ପଏଣ୍ଟ ଫିଟ୍ କରିବୁ। ଏଥିପାଇଁ 2000 କୋଟି ଟଙ୍କା ତୁରନ୍ତ ଭାଗ ଏଷ୍ଟିମେଟ୍ କରି 7 ଦିନ ଭିତରେ ଦିଅ, ଟଙ୍କା ଆଣିବା ଆଗ ଇମିଡ଼ିଏଟ୍ ଆମେ କେମିତି ରିଲିଫ୍ ପାଇବୁ ତା ବ୍ୟବସ୍ଥା କର। ତୁମେ କରିବ, 7.5 ଲକ୍ଷ ଲୋକଙ୍କୁ ନେଇଥିଲ ଏମିତି, କେତେରେ କେତେ ମ ହଏ SRC? ତୁମେ ଜଣେ ଚାଷୀ ଲୋକ, ଭଦ୍ର ଲୋକ, ଏତେ କଥା ମିଛ କ'ଣ କହୁଛ? ତେଲ ମାରୁଛ କ'ଣ? କେଉଁଥିରେ ଆଣିଥିଲେ? କେତେ ବସ୍ ଲଗେଇଥିଲ? କେତେ କୁଇଣ୍ଟାଲ ଚାଉଳ ଦେଇଛ, ଚୁଡ଼ା ଦେଇଛ, ଗୁଡ଼ ଦେଇଛ, ବିସ୍କୁଟ ଦେଇଛ, କାହାକୁ ଦେଇଛ, କେଉଁ ଜାଗାରେ ରଖିଥିଲ? 7.5 ଲକ୍ଷ ଚି ଗୁଡ଼ା କଞ୍ଚା ମିଛ ସତ କହୁନ? ତେ ପରା ଯାହାଙ୍କୁ ନେଇଥିଲ, ବିସ୍କୁଟଟେ ଦେଇନ, ପାଉଁରୁଟିଟେ ଦେଇନ, ଚୁଡ଼ା ଦେଇନ, ଗୁଡ଼ ଦେଇନ, ଖାଦ୍ୟ ଦେଇନ, ରନ୍ଧା ଖାଦ୍ୟ ଦେଇନ,
ପଶୁପକ୍ଷୀ ଯିଏ ନେଇକି ଆସିଲେ ତାଙ୍କ ପାଇଁ କିଛି କରିନ। ବାତ୍ୟା ଅଞ୍ଚଳରେ ଦେଖାଯାଇଛି ବହୁତ ଲୋକ ଯେଉଁମାନଙ୍କର କଚ୍ଚା ଘର ଭାଙ୍ଗି ଯାଇଛି ଅଭିଯୋଗ କରୁଛନ୍ତି, ସେମାନେ ବାରମ୍ବାର ପକ୍କା ଘର ପାଇଁ ଆପ୍ଲାଏ କରୁଛନ୍ତି କିନ୍ତୁ ସେମାନଙ୍କୁ ଘର ମିଳିନି। ସେଇଆ କହୁଛି ମୁଁ ନରେନ୍ଦ୍ର ମୋଦି, ଏ ଯେତେ ଚାଳ ଘର ଟାଇଲ ଘର ଆମର ଥିଲା କଚ୍ଚା ଘର ଭାଙ୍ଗି ଯାଇଛି, ପକ୍କା ଘର କରିଦିଅ, ସ୍ଥାୟୀ ଘର କରିଦିଅ, ଆମେ ଆଉ ବିପଦ ବେଳେ ଆସିବୁନି ବାହାରକୁ ଆଶ୍ରୟ ନେବା ପାଇଁ, ପକ୍କା ଘର କରିଦିଅ। ଆଏ ମାଗୁନ ନବୀନ ବାବୁ, ସତିକି ତମେ ପେଢ଼ିରୁ ଦଉଛ, ତମେ ମାଗିବାକୁ ଲାଜ ଲାଗୁଛି, ଖାଲି ତମେ ଏମିତି ବାବୁ ଓ ହିମାଳୟ ତମେ, ଆଏ ତମେ ଦେଶ ପାଇଁ ରାଜ୍ୟ ପାଇଁ ଗୋଡ଼ି ନୁହଁ, ତମେ ଏତେ ଗର୍ବ କରନି। ଯେହେତୁ ସେ ଆସିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ, ଭାରତ ରାଜକୋଷ ଦେବେ, ମାଗ। ଏଇ ଯେଉଁ ଘର ସବୁ ଭାଙ୍ଗିଛି ଆମର, ସେ ଘର ପକ୍କା ଘର କରିଦିଆଯାଉ, ରାସ୍ତା ପକ୍କା କରିଦିଆଯାଉ। ଯଦି ତମେ ପାଚିରି ପକେଇବ ମେଘନାଥ ପାଚିରି, ଆମର ଆପତ୍ତି ନାହିଁ। ସେଥିପାଇଁ ତମେ ଥିଲେ ତ ହେବ, ନରେନ୍ଦ୍ର ମୋଦି ଥିଲେ ତ ହେବ, କେତେବେଳେ ଏଷ୍ଟିମେଟ୍ ହେବ, ପ୍ରୋଜେକ୍ଟ ହେବ, ଟଙ୍କା ସାଙ୍କ୍ସନ୍ ହେବ, ଟେଣ୍ଡର ହେବ, କାମ ହେବ। ହାତ ଏ ଲଙ୍ଗ୍ ଟାଇମ୍ ଚାଲିଥାଉ, ଲଙ୍ଗ୍ ପ୍ରୋସେସ୍, କିନ୍ତୁ ଆଗ ଇମିଡ଼ିଏଟ୍ ରିପେୟାର କର, ବାଲି କାଢ, ଘର କାଢ, ରୋଡ଼୍ କର, ଇଲେକ୍ଟ୍ରିକ୍ ଦିଅ, ଆମେ ଯେମିତି ବଞ୍ଚିବୁ ତାର ବ୍ୟବସ୍ଥା କର।